ମାର୍ଚ୍ଚ ପଚିଶ ତାରିଖ ଦିନ ପଡ଼ିବାକୁ ଯାଉଛି ପବିତ୍ର ଦୋଡ଼ ପୂର୍ଣ୍ଣିମା ଏବଂ ହୋଲି ଆପଣ ଏହି ପବିତ୍ର ଦିନରେ ସାତଟି ନାଲି ଲଙ୍କାର ଉପାୟ କରିଦିଅନ୍ତୁ ଆପଣ ମାନଙ୍କର ଶତ୍ରୁ ମାନଙ୍କର ପରାଜୟ ହେବା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଘରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ ଅନେକ ସମୟରେ ଦେଖିଥିବେ ଯେ କିଛି ଏପରି ବ୍ୟକ୍ତି ଥାନ୍ତି ଯେଉଁମାନଙ୍କ ହାତରେ କୌଣସି ପ୍ରକାରର ବ୍ୟବସାୟ ହୋଇପାରିନଥାଏ ସେମାନଙ୍କ ହାତରେ কেবে অর্থ সঞ্চিত হয়ে রহনায় কিংবা যেতে রোজগার কলে মধ্যে তা কৌঁস না কৌশি বাটরে খরচ হয়ে যাই থাকে কিংবা এপরি হয়ে থাকে যে সে রোজগার করা সে পাখের কৌশি বাট নথায়। এবং যদি সে কোনসি ক্ষেত্রে কাম করে থাকে ତେବେ ସେଥିରେ ସେମାନଙ୍କୁ ସେତିକି ସଫଳତା ମିଳିନଥାଏ ଏବଂ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆଜିର ଯୁଗରେ ପଇସା ବିନା ମଣିଷ ବଞ୍ଚିବା ଅସମ୍ଭବ ଅଟେ କାରଣ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ ବଞ୍ଚିବା ପାଇଁ ତାକୁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଥାଏ ତେବେ ଆଜିର ଏହି ଭିଡ଼ିଓରେ ଲାଲ ଲଙ୍କାର ଏକ ଏପରି ଉପାୟ କହିବାକୁ ଯାଉଛୁ ଯେଉଁ ଉପାୟକୁ ପାଳନ କରିବା ପରେ ଆପଣଙ୍କ ଜୀବନରୁ ଏହି ସମସ୍ତ ସମସ୍ୟା ସମାଧାନ ହୋଇଯିବ ବନ୍ଧୁମାନେ ଯଦି ଆପଣଙ୍କର ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି ଆପଣ କାହାକୁ ପଇସା ଦେଇଛନ୍ତି ମାତ୍ର ସେ ଆପଣଙ୍କୁ ସେ ଟଙ୍କା ଫେରସ୍ତ ଦେଇନାହାନ୍ତି আপনার পরিশ্রম কিন্তু আপনার নিজের পরিশ্রম অনুসারে অর্থ প্রাপতি হ্যাঁ আপনার অধিক অর্থ স্বাস্থ্যের খরচ হই যাচ্ছে রোগ ভাল করি খরচ হয়ে যাচ্ছে তবে আজ রায় আপনার সে সব কিছুর সমাধান পাইজি এবং এসে যদি আপনার জীবনরে অনেক শত্রু রয়েছেন যে কি বারম্বার আপনার চুক্তি এবং আপনার সেই শত্রু মানুষ মুক্তি পাই চ তবে এই উপায় দ্বারা আপনার নিজের শত্রু কুমার মিত্র বদলাই পেয়ে আপনার শত্রু এই উপায় আপনার সহ শত্রুতা ভুলে যাবে তে সব উপায়গুক বিষয় সম্পূর্ণ জাঁয়া পাই ভিডিওটি স্কিপ নকি শেষ পর্যন্ত নিশ্চয় দেখিওটি লাইক করে চ্যানেল সবসক্রাইব করে দি এবং কমেন্ট বক্সে ভক্তি ও শ্রদ্ধার সহ জয়মা লক্ষ্মী নিশ্চয় লেখানু বন্ধুগণ ଆମ୍ଭେମାନେ ଏହି ଲାଲ ଲଙ୍କାକୁ ନିଜ ଖାଦ୍ୟରେ ବ୍ୟବହାର କରିଥାଉ ଏହି ଲଙ୍କା ଆମର ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ ମାତ୍ର ଆମ୍ଭମାନଙ୍କ ମଧ୍ୟରୁ ଅଧିକ ଲୋକମାନଙ୍କୁ ଏହା ଜଣାନଥାଏ ଯେ ଏହି ଲଙ୍କାଟି ଆମକୁ ଆହୁରି ଅଧିକ ଲାଭ ଦେଇପାରିବ ଧନଜନିତ ସମସ୍ୟାରୁ ଆମକୁ ମୁକ୍ତି କରିପାରିବ ଏବଂ ଶତ୍ରୁମାନଙ୍କଠାରୁ ମଧ୍ୟ ଲଙ୍କା ଆମକୁ ରକ୍ଷା କରିପାରିବ ମାତ୍ର ସେଥିପାଇଁ ଆମକୁ ଏହି ଲାଲ ଲଙ୍କାକୁ ନେଇ କିଛି ବିଶେଷ ଉପାୟ ପାଳନ କରିବାକୁ ପଡ଼ିବ ଯାହାଦ୍ୱାରା ଆମକୁ ଏହି ଲାଲ সেই শুভ পরিণাম প্রাপ্ত হয়ে বন্ধু মানে প্রথম উপায় হেউছি যদি আপনার এপরি লাগুচি যে আপনার ঘরে কজর লাগি যাই আপনার ঘরে যদি ছোট পিলা অজর লাগুছি কিংবা ঘরের কৌশি ব্যক্তি নজর লাগুছি তেমনি নজর দোষ উতারাপ আপনার এই উপায় পান করে পেয়ে ସେଥିପାଇଁ ଆପଣଙ୍କୁ ସାତଟି ଲାଲ ଲଙ୍କାର ଆବଶ୍ୟକତା ରହିଛି ଆପଣ ସେହି ଶୁଖିଲା ଲାଲ ଲଙ୍କାକୁ ନେଇ ନଜର ଲାଗିଥିବା ବ୍ୟକ୍ତିଙ୍କର ମୁଣ୍ଡ ପାଖରେ ସାତ ଥର ଓଲଟା ଏବଂ ସାତ ଥର ସିଧା ବୁଲାଇବେ ତାପରେ ଏହି ଲଙ୍କାକୁ ନେଇ ଆପଣ ନିଆଁରେ ପୋଡି ଦିଅନ୍ତୁ ଆପଣମାନେ ଜାଣନ୍ତି ପ୍ରାଚୀନ କାଳରୁ ଏହା ମାନ୍ୟତା ଅଛି କି ଏପରି କରିବା ଦ୍ଵାରା ଯେକୌଣସି ପ୍ରକାରର ନଜର ଲାଗିଥାଏ ସେହି ନଜର ଦୋଷ ପୋଡି ଯାଇଥାଏ ଦ୍ୱିତୀୟ ଉପାୟଟି ହେଉଛି ଯଦି ଆପଣଙ୍କୁ ସବୁବେଳେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହୁଛି ଆପଣ ସବୁବେଳେ ରୋଗରେ ପଡ଼ି ରହୁଛନ୍ତି କିମ୍ବା ଆପଣଙ୍କ ଜୀବନରେ ସବୁବେଳେ ଧନଜନିତ ସମସ୍ୟା ଲାଗି ରହୁଛି ତେବେ ଏହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏକୋଇଶଟି ଶୁଖିଲା ନାଲି ଲଙ୍କା ନିଅନ୍ତୁ ଏବଂ ସେ ମଞ୍ଜିଗୁଡ଼ିକୁ ବାହାର କରିଦିଅନ୍ତୁ ତାପରେ ଗୋଟିଏ ଲୋଟାରେ ପାଣି ଭର୍ତ୍ତି କରି ତା ଭିତରେ ସେହି ପାଣିରେ ସେ ଲଙ୍କାର ମଞ୍ଜି ଗୁଡ଼ିକୁ ପକାଇ ଦିଅନ୍ତୁ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି ତାହାକୁ ଆପଣ ନିଜ ମୁଣ୍ଡ ପାଖରେ ରଖନ୍ତୁ ଏବଂ ସକାଳେ ଉଠିବା ପରେ ତାକୁ ନିଜ ଚାରି ପାଖରେ ସାତ ଥର ବୁଲାଇ ସେହି ପାଣିକୁ ବାହାରକୁ ଫୋପାଡ଼ି ଦିଅନ୍ତୁ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ଜନିତ ସମସ୍ୟା ସେହି ସମସ୍ୟା ସବୁ ଦୂର ହୋଇଯାଇଥାଏ ଆଉ ଗୋଟିଏ ଉପାୟ ହେଉଛି ଯଦି ଆପଣ ସବୁବେଳେ ଶତ୍ରୁ ଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯାଇଛି ଏବଂ ସେମାନେ ସବୁବେଳେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି ଏବଂ ଆପଣ ସେଇ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତେବେ ଏହି ଉପାୟଟି ଆପଣଙ୍କୁ ସେଇ ସବୁ ସମସ୍ୟାରୁ ରକ୍ଷା କରିପାରିବ ତେବେ ଏଥିପାଇଁ ଆପଣଙ୍କୁ ସାତଟି ନାଲି ଲଙ୍କା ନେବାର ଅଛି মনে রাখতো এতিপাই আপনাকে সাতটি তাজা নালি লঙ্কা নেবার অছি শুখিলা নালি লঙ্কা এতিপাই ব্যবহার করবে নাহি। সাতটি তাজা নালি লঙ্কা নেবা পরে তাকু মাল গুন্ধি নিজ ঘরের কোণসি বি কোণরে টাঙ্গি দিয়ন্তু সেই লঙ্কাটি যেমিতি হি শুখিবা কো লাগিব আপনাকে শত্রু সেমিতি কমিবারে লাগিবে আউ গটি উপায় হেউছি যদি আপন কাহাকু ধন দেউছন্তি এবং সে সেই ধনটি আপনাকে ফেরস্ত দেউ নাহি ଆପଣ କୌଣସି ବି ବାଟରୁ ସେଇ ଧନଟିକୁ ସେହି ବ୍ୟକ୍ତି ପାଖରୁ ପାଇପାରୁନାହାନ୍ତି ଆପଣ ନିଜର ଧନକୁ ପାଇବା ପାଇଁ ଏହି ଉପାୟଟି ପାଳନ କରିପାରିବେ ଏହି ନାଲି ଲଙ୍କାଟି ଆପଣଙ୍କୁ ନିଜ ଧନକୁ ଫେରସ୍ତ ପାଇବାରେ ଆପଣଙ୍କୁ ସାହାଯ୍ୟ କରିପାରିବ ତେବେ ଏଥିପାଇଁ ଆପଣ ଗୋଟିଏ ଲାଲ ରଙ୍ଗର ରୁମାଲ ନିଅନ୍ତୁ ଏବଂ ସେହି ରୁମାଲରେ ସାତଟି ଲାଲ ଲଙ୍କା ରଖନ୍ତୁ ତାକୁ ଏକ ପୁଟୁଳି ବନାଇ ସର୍ବଦା ନିଜ ପାଖରେ ରଖନ୍ତୁ ଆପଣ ଏହି ଉପାୟଟିକୁ ସେ ପର୍ଯ୍ୟନ୍ତ ପାଳନ କରିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ହୋଇନାହିଁ ଦେଖିବେ ଏହି ଉପାୟଟି ପାଳନ କରିବା ଦ୍ଵାରା ଅତିଶୀଘ୍ର ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ ମିଳିଯିବ କିନ୍ତୁ ଆପଣ ମନେ ରଖିବେ ଯେମିତି ସେହି ଲଙ୍କାଟି କୌଣସି ବି ଦିଗରୁ ଖରାପ ହୋଇନଥିବ ଏହା ବ୍ୟତୀତ ଯଦି ଆପଣ ମାନଙ୍କର ପିଲା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା ପରୀକ୍ଷା ଦେବା ପାଇଁ ଯାଉଛନ୍ତି ତେବେ ଆପଣ ବାପା ମା ହିସାବରେ ନିଜର ପିଲାଙ୍କ ଉନ୍ନତି ପାଇଁ ଏବଂ ସଫଳତା ପାଇଁ ଏହି ଉପାୟଟି ପାଳନ କରିପାରିବେ ତେବେ ଯେତେବେଳେ ଆପଣଙ୍କର ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି କିମ୍ବା କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ସେମାନେ ଯିବା ପୂର୍ବରୁ ଆପଣ ନିଜର ମୁଖ୍ୟ ଦ୍ୱାର ନିକଟରେ ଏକ ଲାଲ ଲଙ୍କା ରଖିଦିଅନ୍ତୁ ବାହାରକୁ ଯିବା ସମୟରେ ସେଇ ଲାଲ ଲଙ୍କାଟିକୁ ପାଦରେ ଦଳି ଆଗକୁ ଯିବେ ଏମିତି କରିବା ଦ୍ଵାରା ସେମାନଙ୍କୁ ନିଜର ଇଣ୍ଟରଭ୍ୟୁରେ ଆଉ ପରୀକ୍ଷାରେ ସଫଳତା ପ୍ରାପ୍ତ ହୋଇଥାଏ ଆଉ ଏକ ଉପାୟ ରହିଛି ଆପଣଙ୍କର ବ୍ୟବସାୟରେ ଯଦି ବାରମ୍ବାର କ୍ଷତି ହେଉଛି ଆପଣଙ୍କୁ ବ୍ୟବସାୟରେ ଲାଭପ୍ରାପ୍ତ ହେଉନାହିଁ ତେବେ ଏହି ଉପାୟ କରିବା ଦ୍ଵାରା ଆପଣଙ୍କର ବ୍ୟବସାୟ ଭଲ ଭାବରେ ଚାଲିବ ଏବଂ ଆପଣ ଚାହୁଁଥିବା ଅନୁସାରେ ଲାଭପ୍ରାପ୍ତ ହେବ ଏଥିପାଇଁ ଆପଣଙ୍କୁ ତିନୋଟି ମାଟି ଦୀପର ଆବଶ୍ୟକତା ରହିଛି আপনার মাটি দীপ আনতু এবং এপরে হলদিয়া সোরিষ কলা রাশি গোটে ধনিয়া এবং কিছু লুণ আীপ উপরে রাখত এই সব কু সেই দীপরে রাখি পরে তাপরে সেই দীপটি লাল সুখিলা লঙ্কা রাখি যে আপনার ব্যবসায় করুম সেইটার তাড়াই দি এইপরি করা দ্বারা আপনার ব্যবসায় স্থানরে কোণে নকারাৎমক শক্তি থাকে তবে তাহা শেষ হয়ে যাই থাকে এবং আপনার ব্যবসায়ের যদি কাপ নজর লাগি থাকে তবে তাহা শেষ নিজ মনৰে মা লক্ষ্মী কু স্মৰণ কৰি এই উপায় আপোনাৰ অধিক শুভ ফল প্ৰাপ্ত ଆପଣମାନେ ଯଦି ଋଣ କରଜ ସମସ୍ୟାରେ ବୁଡ଼ି ରହିଛନ୍ତି ଆପଣ ଏହା ଭାବି ସେହି ଋଣକୁ ନେଇଥିଲେ ଯେ ଆପଣ ଧୀରେ ଧୀରେ ସେହି ଋଣକୁ ସୁଝିଦେବେ ମାତ୍ର ଏହା ବଦଳରେ ଆପଣ ଅଧିକ ଋଣଗ୍ରସ୍ତ ହୋଇଯାଉଛନ୍ତି ଏହି ଋଣ କରଜରୁ ଶୁଝିବା ପାଇଁ ଆପଣ ସମର୍ଥ ହୋଇପାରୁନାହାନ୍ତି ଆପଣଙ୍କୁ ନାଲି ରଙ୍ଗା ସାହାଯ୍ୟ କରିପାରିବ ତେବେ ବନ୍ଧୁକ ଆପଣ ଏଥିପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣକୁ ଜଳ ଅର୍ପଣ କରନ୍ତୁ ଏବଂ ସେଥିପାଇଁ ଆପଣଙ୍କୁ ଏକୋଇଶ ଦିନ ପର୍ଯ୍ୟନ୍ତ ଏହି ଉପାୟକୁ ଅବଲମ୍ବନ କରିବାକୁ ପଡ଼ିବ ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠି ସ୍ନାନ କାର୍ଯ୍ୟ ସାରି ଦିଅନ୍ତୁ ଏବଂ ଉଦିତ ସୂର୍ଯ୍ୟକୁ ଆପଣ ଜଳ ଅର୍ପଣ କରନ୍ତୁ ଗୋଟେ ତମ୍ବା ନୋଟାରେ ଆପଣ ଜଳ ପୂର୍ଣ୍ଣ କରି ନିଅନ୍ତୁ ଏବଂ ସେଥିରେ ଏକୋଇଶଟି ଶୁଖିଲା ଲାଲଙ୍କାର ମଞ୍ଜିକୁ ପକାଇ ଦିଅନ୍ତୁ ମନେ ରଖନ୍ତୁ ସେହି ଜଳରେ ଆପଣ ଏକୋଇଶଟି ମଞ୍ଜି ପକାଇବେ ଏବଂ ସେହି ଜଳକୁ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଅର୍ପଣ କରିବା ସମୟରେ ଆପଣ ସୂର୍ଯ୍ୟଦେବ ତାଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣ ଯେପରି ନିଜର ଋଣ କରଜରୁ ଅତିଶୀଘ୍ର

ତ ଏହା ଥିଲା ସେହି ନାଲି ଲଙ୍କାର କିଛି ଉପାୟ ଯେଉଁ ଉପାୟକୁ ଆପଣ ପାଳନ କରିବା ଦ୍ଵାରା ଆପଣ ଅନେକ ସମସ୍ୟାର ସମାଧାନ କରିପାରିବେ ତେବେ ବନ୍ଧୁକ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ